ଆପଣ କେବେ ଭାବିଛନ୍ତି କି, କିଛି ଘରକୁ ପ୍ରବେଶ କରିବା ମାତ୍ରେ ମନକୁ ଶାନ୍ତି ମିଳେ ଏବଂ ଆଉ କିଛି ଘରେ କାରଣ ନଥିଲେ ମଧ୍ୟ ଅସ୍ଥିରତା ଏବଂ ଅଶାନ୍ତି ଅନୁଭବ ହୁଏ? ଏହାର ପଛରେ ବାସ୍ତୁର କିଛି ସମ୍ପର୍କ ଥାଇପାରେ। ନମସ୍କାର, ଆଜି ଆମେ କଥା ହେବା ବାସ୍ତୁଶାସ୍ତ୍ର ବିଷୟରେ। ଅନେକ ଲୋକ ଭାବନ୍ତି ବାସ୍ତୁ ମାନେ ହେଉଛି କେବଳ ଘରର ଦିଗ ଦେଖିବା। କିନ୍ତୁ ପ୍ରକୃତରେ ବାସ୍ତୁ ହେଉଛି ପ୍ରକୃତିର ପାଞ୍ଚଟି ତତ୍ତ୍ୱ, ଯାହାକି ପୃଥ୍ୱୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବାର ବିଜ୍ଞାନ, ଯାହାକୁ ଆମେ ଫାଇଭ୍ ଏଲିମେଣ୍ଟସ୍ ବୋଲି କହୁ। ଆମ ଘରର ପ୍ରତ୍ୟେକ ଦିଗର ଏକ ନିର୍ଦ୍ଦିଷ୍ଟ ଶକ୍ତି ଅଛି। ଯେପରିକି ଉତ୍ତର ପୂର୍ବ ଦିଗ, ନର୍ଥ ଇଷ୍ଟ, ଯାହାକୁ ଆମେ ଐଶାନ୍ୟ କୋଣ ବୋଲି କହୁ, ଜ୍ଞାନ, ଆଧ୍ୟାତ୍ମିକତା ଏବଂ ସକାରାତ୍ମକ ଶକ୍ତିର ଦିଗ ଅଟେ। ସେହିପରି ଦକ୍ଷିଣ ପୂର୍ବ, ସାଉଥ ଇଷ୍ଟ ଜୋନ୍, ଅଗ୍ନିତତ୍ତ୍ୱର ସ୍ଥାନ, ଯେଉଁଠାରେ କିଚେନ୍ ଥିଲେ ଭଲ ବୋଲି ମନାଯାଏ। ଦକ୍ଷିଣ ପଶ୍ଚିମ ଦିଗ, ନୈଋତ୍ୟ କୋଣ, ସ୍ଥିରତା ଏବଂ ନେତୃତ୍ୱର ଦିଗ ଅଟେ। ସେଥିପାଇଁ ସେଇଠି ମାଷ୍ଟର ବେଡରୁମ୍ କରିଲେ ଶୁଭ ବୋଲି ମନାଯାଏ। ଏହି ନିୟମ ଗୁଡ଼ିକ କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ସୂର୍ଯ୍ୟର ଆଲୋକ, ପବନର ପ୍ରବାହ, ପ୍ରାକୃତିକ ଶକ୍ତି ଓ ମାନସିକ ସନ୍ତୁଳନକୁ ଧ୍ୟାନରେ ରଖି ଏଗୁଡ଼ିକ ଗଢ଼ି ଉଠିଛି। ଠିକ୍ ସେହିପରି ଜ୍ୟୋତିଷରେ ଗ୍ରହମାନେ ଯେପରି ଆମର ଜୀବନକୁ ପ୍ରଭାବିତ କରନ୍ତି, ବାସ୍ତୁରେ ମଧ୍ୟ ଘରର ଶକ୍ତି ସେହି ଗ୍ରହମାନଙ୍କର ଫଳକୁ ବଢ଼ାଇ କିମ୍ବା କମାଇ ବି ପାରେ। ଧରି ନିଅନ୍ତୁ, ଆପଣଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତି ଗ୍ରହ ଶକ୍ତିଶାଳୀ, ତାଙ୍କର ପାୱାର ସପୋଜ ଠିକ୍ ଅଛି, ପାୱାରଫୁଲ୍ ଅଛନ୍ତି, କିନ୍ତୁ ଘରର ନର୍ଥ ଇଷ୍ଟ ଭାଗରେ ବାସ୍ତୁ ଦୋଷ ଅଛି। ତେବେ ବୃହସ୍ପତିଙ୍କର ସକାରାତ୍ମକ ଫଳ ସମ୍ପୂର୍ଣ୍ଣ ଭାବରେ ମିଳିବାରେ ବାଧା ଆସିପାରେ। ସେଥିପାଇଁ ଜ୍ୟୋତିଷ ଏବଂ ବାସ୍ତୁ ପରସ୍ପର ପରିପୂରକ ଅଟନ୍ତି। ତେଣୁ ବନ୍ଧୁଗଣ, କେବଳ ଭଲ କୁଣ୍ଡଳୀ ଥିଲେ ହେବନି, ଆପଣ ଯେଉଁ ସ୍ଥାନରେ ରହୁଛନ୍ତି ସେହି ସ୍ଥାନର ଶକ୍ତି ମଧ୍ୟ ସନ୍ତୁଳିତ ହେବା ଜରୁରୀ ଅଟେ। ଯଦି ଆପଣ ନିଜ ଘରର, ଅଫିସ କିମ୍ବା ଦୋକାନର ପ୍ରଫେସନାଲ ବାସ୍ତୁ ଆନାଲିସିସ୍ କରିବାକୁ ଚାହୁଁଛନ୍ତି, ତେବେ ମୋ ସହ ଯୋଗାଯୋଗ କରନ୍ତୁ। ଏବଂ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।